ମାଡାମ କୋଡି କାଲି ଅଛି ଯୋ ଜେରା ରହିଥିଲା ସେଥିରେ କିଛି ସୁରାଖ ମିଳିଛି କି ତଦନ୍ତ କରି ଭାଇ ବୁମଟା ଟିକେ ସାଇଡ କର ଏ ମ୍ୟାଟର ବର୍ତ୍ତମାନ କୋର୍ଟ ର ବିଚାର ଦିନ ରହିଛି ତଦନ୍ତ ର ରିପୋର୍ଟ ନା କୋର୍ଟ କୁ ଯାଇନି ମ୍ୟାଡମ କୋର୍ଟ ନାହିଁ ୱାନ୍ସ କେସ ହେଇଗଲେ ଏଟା କୋର୍ଟ ର ମାମଲା ମ୍ୟାଡମ କୋର୍ଟ କୁ ଯିବେ ଆମେ ବି ସାତ ଘଣ୍ଟା ପୁରା ସାରେ ରହିଛୁ କିଛି ଇନଫର୍ମେସନ ପାଇବା ପାଇଁ ତମର ଉପର କାଇଁ ଦବୁ ତମର ଉପର କାଇଁ ଦବୁ ବୁମ ତଳ କର ବୁମ ତଳ କର ବୁମ ତଳ କର କେତେଟା କେତେ ଗୋଟି କ୍ୱେଶ୍ଚନ କରାଯାଇଛି ବର୍ତ୍ତମାନ ମୁଁ ଦେଇ ଦେବି ବାଇଟ ବାଇଟ ଦେବି ଯୋଉ ଲାଇନ ରେ ଯିବା କଥା ଆମେ ଠିକ ଭାବରେ ଯାଉ କେତେ ଗୋଟି କ୍ୱେଶ୍ଚନ ପଚରା ହେଇଛି ମ୍ୟାଡମ ଆବଶ୍ୟକ ପଡିଲେ ଯେତେବେଳେ ଆବଶ୍ୟକ ପଡିବ ପୁଣି ଏବେ ଆମେ ଏଠି ନ ରହିପାରୁ ଆମେ ଯଦି ପୁଣି ଦରକାର ହବ ଆଉ କିଛି ପଚାରିବା ପାଇଁ ମର୍ଦ୍ଦନ ଆମେ ପୁଣି ଆସିବୁ ତାହେଲେ ଆପଣ ମ୍ୟାଡମ ଆଉ ତାଙ୍କ ପରିବାର କାହାକୁ ପଚରାଗଲା ବିଦ୍ୟାଭାରତୀ ଏକାଟିଆ ନା ଆଉ ନାଇଁ ଉଠାଅ କ୍ୟାମେରାଟା ଟିକେ ସମସ୍ତଙ୍କୁ ସେଥିରେ ଯୋଉ ଉତ୍ତର ଯୋଉ ପ୍ରଶ୍ନ ଆସିଥିଲା ସମ୍ୟକ ପରିବାର ତରଫରୁ ସେମାନେ ସଠିକ ଉତ୍ତର ଦେଲେ କି ସାଟିସ୍ଫାକ୍ଟରୀ ଉତ୍ତର ଦେଲେ କି ସେମାନେ ସେଇଟା ତାଙ୍କର ଉତ୍ତର ଆମେ ରେକର୍ଡ କରିଛୁ ଯୋଉଟା କୋର୍ଟରେ ଆମେ କରିଛୁ ଆଉ କିଛି ସିଜରିଆ କିଛି ହେଇଛି କି ସିଜର କିଛି ଆଜି କିଛି ସିଜର ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ ପରିଚୟ ଟେଷ୍ଟ କା ନୟା ପହଚାନ।